ପାର୍ବଣର ଆଗମନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତେବେ ଆଜି ରହିଛି ପବିତ୍ର ଜନ୍ମାଷ୍ଟମୀ। ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ତିଲୋଚନପୁର ଯେଉଁ ଶିଶୁ ମନ୍ଦିର ରହିଛି, ସେ ଶିଶୁ ମନ୍ଦିର କୁନି କୁନି ଛାତ୍ରଛାତ୍ରୀମାନେ କିଭଳି ଭାବେ ପ୍ରଭୁ ଶ୍ରୀକୃଷ୍ଣ, ରାଧା ଏବଂ ଯେଉଁ ମାମୁଁ କଂସଙ୍କର ଯେଉଁ ବେଶରେ ସଜେଇ ହୋଇଛନ୍ତି, ପୁରା ଉତ୍ସବମୁଖର ରହିଛି ଶିଶୁ ମନ୍ଦିର ପରିବେଶ। ଆପଣଙ୍କୁ ଆମେ ତାଜା ଚିତ୍ର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ, ଦର୍ଶକବନ୍ଧୁ ଦେଖିପାରୁଥିବେ। ତେବେ ଆଜିର ପବିତ୍ର ଦିନଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ଏତିକି କାମନା କରିବୁ। ତେବେ କୁନି ଶ୍ରୀକୃଷ୍ଣ ଯେଉଁ ବେଶରେ ସଜେଇ ହୋଇଛନ୍ତି, କ'ଣ ନାଁ ତୁମର? ତନ୍ମୟ କୁମାର ସେଠୀ। କେଉଁ କ୍ଲାସ୍ ପଢ଼ୁଛ? ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀ। ଏ ଯେଉଁ ସଜ ହେବା ପାଇଁ କିଏ ବେଶୀ ପ୍ରେରଣା ଦେଇଥିଲେ, ବାପା ମା ନା ଗୁରୁମା ନା ଗୁରୁଜୀ? ଗୁରୁଜୀ ଗୁରୁମା। କ'ଣ କହିବ ଆଜିର ଦିନଟି, କ'ଣ କହିବ? ଆଜି ହେଉଛି ଜନ୍ମାଷ୍ଟମୀ, ଏହି ଦିନରେ କୃଷ୍ଣ ଜନ୍ମ ହୋଇଥିଲେ। ମୁଁ ଶ୍ରୀକୃଷ୍ଣଙ୍କ ରୂପ ନେଇକି ଆସିଛି। ଶ୍ରୀକୃଷ୍ଣଙ୍କ ରୂପ ଦେଇ ଆସିଛ, ଭଲ ଲାଗୁଛି? ଆଜ୍ଞା ଭଲ ଲାଗୁଛି ନା ନାହିଁ? ବହୁତ ଭଲ ଲାଗୁଛି। ଆଚ୍ଛା, ତମେ କେଉଁ ବେଶ ହୋଇଛ? କଂସ ବେଶରେ ହେଇଛ। ତେବେ ତମେ ଜନ ମାମୁଁ ନା କଂସ ମାମୁଁ? କଂସ। କଂସ ମାମୁଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍ତି କିଭଳି ଭାବେ ଦୃଶ୍ୟ ରହିଛି। ପିଲାମାନେ ମଧ୍ୟ ବହୁତ ସ୍ମାର୍ଟ ଅଛନ୍ତି ଏବଂ ଆଜିର ପବିତ୍ର ଦିନଟିକୁ ସେଲିବ୍ରେସନ୍ କରୁଛନ୍ତି। ପ୍ରଭୁ କୃଷ୍ଣଙ୍କର ଆଜି ଜନ୍ମଦିନ ରହିଛି, ତେବେ ରାଧା ବେଶରେ ସଜେଇ ହୋଇଛନ୍ତି କିଛି ଛାତ୍ରଛାତ୍ରୀ ଏବଂ ଶ୍ରୀକୃଷ୍ଣ ବେଶରେ ମଧ୍ୟ ସଜେଇ ସଜେଇ ହୋଇଛନ୍ତି ଏବଂ ଅନ୍ୟ ପ୍ରକାର କହିବା କଂସ ମାମୁଁଙ୍କ ବେଶରେ ମଧ୍ୟ ସଜେଇ ହୋଇଛନ୍ତି। ତେବେ ଆମ ସହିତ ଜଣେ ରାଧା ଯୋଡ଼ି ହେଉଛନ୍ତି, କେତେ ସୁନ୍ଦର ଲାଗୁଛି ଆଜିର ଦିନଟି? ବହୁତ ଭଲ ଲାଗୁଛି। ଆଉ କ'ଣ କହିବ, ଯେଉଁ ରାଧା କୃଷ୍ଣଙ୍କ ମଧ୍ୟରେ ଯେଉଁ ସଦ୍ଭାବନା ଥିଲା, ସ୍ନେହ ଥିଲା, ଭଲ ପାଇବା ଥିଲା ଏବଂ ଆଜିକାଲି ପରିବାରରେ ଯେଉଁଭଳିଆ ସ୍ନେହ ମମତା ଆସୁଛି, ତା ବିଷୟରେ କ'ଣ କହିବ? ଆଜି ହେଉଛି ଜନ୍ମାଷ୍ଟମୀ, ଏହି ଦିନରେ କୃଷ୍ଣ ଜନ୍ମ ହୋଇଥିଲେ। ଭାଦ୍ରବ ମାସିଲ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଆଉ ପାପୀମାନଙ୍କୁ ସେ ବିନାଶ କରିକି ଏ ଦେଶକୁ ଭଲ ଭାବରେ ଇଏ କରିଥିଲେ। ସେ କଂସଙ୍କୁ ମଧ୍ୟ ପାପୀ ଭାବରେ ମରଣ କରିଥିଲେ। ଶୁଣୁଥିଲେ ତେବେ ଆମ ସହିତ ଦେବର୍ଷି ନାରଦ ଯୋଡ଼ି ହେଉଛନ୍ତି, ଆଜ୍ଞା ସ୍ୱାଗତ କରିବି, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ମୋ ନାଁ ହେଉଛି ସୁଦାମା। ସୁଦାମା ବିଷୟରେ, ଆଚ୍ଛା ଆଚ୍ଛା, ସୁଦାମା କୃଷ୍ଣଙ୍କ ମଧ୍ୟରେ ଯେଉଁ ଭଲ ପାଇବା ଥିଲା, ଖୁଦ ଭଜାର କଥା ମନେ ଅଛି କହିବ? ତ ଆପଣ ଶୁଣିପାରୁଥିବେ ନିଶ୍ଚିନ୍ତ ଭାବେ ଛୋଟ ଛୋଟ ପିଲାମାନଙ୍କର ଯେଉଁ ସଜାସଜାକୁ ମଧ୍ୟ ବହୁତ ଉତ୍ସବମୁଖ ରହିଯାଉଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଶିକ୍ଷାବିତ ଯୋଡ଼ି ହେଉଛନ୍ତି, ଆଜ୍ଞା ସ୍ୱାଗତ କରିବି। ଆଜି ଯେଉଁ ପବିତ୍ର ଦିନଟି କେମିତି ଲାଗୁଛି, ଆଉ ଯେଉଁ ପିଲାମାନଙ୍କର ଯେଉଁ ବେଶଭୂଷା ହେଇଛି, ସଜସଜା ହେଇଛି, କେତେ ଅନୁଭବ ଖୁସି ଆସୁଛି? କାହିଁକି ଯଦି କହିବା ସୁଦାମା ଆଉ କୃଷ୍ଣଙ୍କ ମଧ୍ୟରେ ଯେଉଁ ପ୍ରେମ ଭଲ ପାଇବା ଥିଲା, ଅନ୍ୟ ପକ୍ଷରେ ଯେଉଁ କଂସ ମାମୁଁ ଥିଲେ ପାପୀ, କଂସଙ୍କୁ ମଧ୍ୟ ବଦ୍ଧ କରାଯାଇଥିଲା, ଏ ଯେଉଁ ଦିନଟି ଆଜିକା ସମାଜ କ'ଣ ଚାହୁଁଛି? ଆଜି ଜନ୍ମାଷ୍ଟମୀ, ଭଗବାନଙ୍କର ଜନ୍ମ ହୋଇଥିଲା। ଏଥିରେ ଭଗବାନଙ୍କର ଜନ୍ମ ପାପର ବିନାଶ ଏବଂ ଧର୍ମର ରକ୍ଷା ପାଇଁ ହୋଇଥାଏ। ତେଣୁ ଆଜି ଏଭଳି ତିଥିରେ ଆମ ସମସ୍ତଙ୍କୁ ଜଣେ ସନାତନୀ ହିସାବରେ, ଭାରତୀୟ ହିସାବରେ ଆମର ପ୍ରତ୍ୟେକ ଲୋକ, ମାନେ ଷ୍ଟାର୍ଟିଂ ଫ୍ରମ୍ ଆମର ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପାଳନ କରିବା ଦରକାର। କାରଣ ଇଏ ହେଉଛି ଆମର ଐତିହ୍ୟ, ଇଏ ହେଉଛି ଆମର ପରମ୍ପରା। ଇଏ ଭଗବାନଙ୍କୁ ଆମେ ଯଦି ସ୍ମରଣ କରିବା, ତେବେ ଆମ ସମାଜ ଭିତରେ ବହୁତ ଉଦ୍ଧାର, ମାନେ କିଛି ସଂସ୍କାର ଆସିବ। ଦୀର୍ଘ ପରାଧୀନତାରେ ଦେଶ ଯେଉଁ ଟାଇପ୍ର ଅବସ୍ଥାରେ ଅଛି, ଆମେ ଆମର ସଂସ୍କୃତିକୁ ଭୁଲି ଯାଇଛୁ। ତ ଇଏ ଗୋଟେ ନିଆରା ପର୍ବ, ଯାହା ମାଧ୍ୟମରେ ଆମେ ଆମ ସଂସ୍କୃତିକୁ ପୁନର୍ସ୍ଥାପନ କରିପାରିବା। ଆମ ସହିତ ଗୁରୁମା ଯୋଡ଼ି ହେଉଛନ୍ତି, ଗୁରୁମା କେମିତି ଦେଖୁଛନ୍ତି? ଆପଣମାନଙ୍କର ବହୁତ ପରିଶ୍ରମ ହୋଇଥିବ, କାହିଁକିନା ପିଲାମାନଙ୍କୁ ପ୍ରିପେୟାର କରିଥିବେ, ଦୁଇ ଚାରି ଦିନ ଲାଗିଥିବ, ପିଲାମାନଙ୍କୁ ସଜ ବେଶ କରିଛନ୍ତି, କେତେ ମାନେ କେତେ ପ୍ରେରଣା ଥିଲା ଆପଣମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ପାଇଁ? ଶିଶୁ ମନ୍ଦିର ହେଉଛି ଭାରତୀୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଗୋଟେ ମାଧ୍ୟମ। ତେଣୁ ଆମେ ପିଲାମାନଙ୍କୁ ଆମର ପ୍ରତିବର୍ଷ ଜନ୍ମାଷ୍ଟମୀ ଏବଂ ଯେତେ ପର୍ବ ଓଡ଼ିଆ ଘରର ଅଛି, ସବୁ ଆମ ଶିଶୁ ମନ୍ଦିରରେ ପାଳନ କରାଯାଏ। ତେଣୁ ପିଲାମାନେ ଅତି ଆଦରରେ, ଖୁସିରେ ଗୁରୁମା ଗୁରୁଜୀଙ୍କ କଥା ମାନି ରାଧାକୃଷ୍ଣ ବେଶ ହୋଇ କୃଷ୍ଣଙ୍କର କ'ଣ ଭୂମିକା ଆଉ ରାଧାଙ୍କର କ'ଣ ଭୂମିକା ତାକୁ ଦେଖାଇଦେବା ପାଇଁ ଆଜି ଆମ ବିଦ୍ୟାଳୟରେ ଆମେ ପାଳନ କରୁଛେ। ଆଉ ଧର୍ମର ଜୟ, ପାପର କ୍ଷୟ, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ନିଶ୍ଚିତ ଭାବରେ ଯୁଗେ ଯୁଗେ ଧର୍ମର ଜୟ ରହିଛି ଏବଂ ପାପର ମଧ୍ୟ କ୍ଷୟ ରହିଛି, କାହିଁକିନା ସେ କଂସରାଜଙ୍କୁ ମଧ୍ୟ ଶ୍ରୀକୃଷ୍ଣ ବଧ କରିଥିଲେ। ତେବେ ଆମ ସହିତ ବରିଷ୍ଠ ସମାଜସେବୀ ଯୋଡ଼ି ହେଉଛନ୍ତି, ଆଜ୍ଞା ଆଜିର ଯେଉଁ ଦିନଟି ରହିଛି ନିଶ୍ଚିତ ଭାବେ ହିନ୍ଦୁଙ୍କ ପାଇଁ ଗର୍ବର ଦିନଟି, କାହିଁକି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ହୋଇଥିଲା ଏବଂ ଆଜି ଯେଉଁ କୁନି କୁନି ପିଲାମାନଙ୍କୁ ଆପଣ କ'ଣ ପ୍ରେରଣା ଦେବେ? ଆଜି ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ଯାହା ମୋ ପୂର୍ବରୁ ବୁଦ୍ଧିଜୀବୀ କହୁଥିଲେ ଯେ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେଇଥିଲେ ଅଧର୍ମକୁ ନାଶ କରିକି ଧର୍ମ ସ୍ଥାପିତ କରିବା ପାଇଁ,
ସେଥିପାଇଁ ଆମର ଯେଉଁ ଭାରତୀୟ ପରମ୍ପରା ରହିଛି, ସେଇ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ଗାଥା ରହିଛି, ସେହାକୁ ଶିଶୁ ମନ୍ଦିର ମାଧ୍ୟମରେ ଗୁରୁମା ଗୁରୁଜୀ ପିଲାମାନଙ୍କୁ ଯେଉଁ ବେଶ ଆଜି ସଜେଇଛନ୍ତି, ତାହା ମୁଁ ମୋ ତରଫରୁ ଗୁରୁମା ଗୁରୁଜୀ ଏବଂ ଶିଶୁ ମନ୍ଦିରକୁ ଧନ୍ୟବାଦ ଦେବି, ଏତିକି କହି ରଖୁଛି। ଆମ ସହିତ ଭାଇ ଯୋଡ଼ି ହେଉଛନ୍ତି। ଆଜ୍ଞା, ଅନୁଷ୍ଠାନଟି ନିଶ୍ଚିନ୍ତ ଭାବେ ଆପଣଙ୍କର ସହଯୋଗରେ ରହିଛି। ତେବେ ଆପଣଙ୍କ ପ୍ରତିବର୍ଷ ଯେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମ ଚାଲିଛି, ତେବେ ଶିଶୁ ମନ୍ଦିରର ଯେଉଁ ବିକାଶ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରେରଣା ଏବଂ ଯେଉଁ କଂସ ଅଧର୍ମ ଧର୍ମର ଉପରେ ଆପଣ କ'ଣ ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେବାକୁ ଚାହୁଁଛନ୍ତି? ଦେଖନ୍ତୁ, ଏଇ ଯେଉଁ ଶିକ୍ଷା ବିକାଶ ସମିତି ଦ୍ୱାରା ଶିଶୁ ମନ୍ଦିର ଯେଉଁ ପରିଚାଳନା ହେଉଛି, ଏଠି 12 ମାସରେ 13 ପର୍ବ ହୁଏ। ବିଶେଷ କରି ଏ ଯେଉଁ କୃଷ୍ଣ ଜନ୍ମରେ ଆମର ଯେଉଁ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଯେଉଁ ପିଲାମାନେ ଭେଷ ହେଇ ଆସିଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ଅଧର୍ମ ବଢ଼ିଲେ ଧର୍ମ କେମିତି ପୁନର୍ଥାପନ ହେବ। ସେଥିପାଇଁ ଗୁରୁଜୀ ଗୁରୁମା ପିଲାମାନଙ୍କ ମାଧ୍ୟମରେ ସମଗ୍ର ସମାଜକୁ ଗୋଟେ ମାର୍ଗଦର୍ଶନ କରାଉଛନ୍ତି ଯେ ଅନ୍ୟାୟ ବଢ଼ିଲେ ନ୍ୟାୟ କେମିତି ହେବ, କୃଷ୍ଣ ଆଉ ରାମଙ୍କ ମାଧ୍ୟମରେ ହିଁ ହେବ, ସେଥିପାଇଁ ଆମର ପ୍ରତିଯୋଗିତା ହେଉଛି। ତେବେ ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହୁଥିଲା ବିଭିନ୍ନ ସାମାଜିକ କର୍ମୀଙ୍କର। ତେବେ ଆମ ସହିତ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଯୋଡ଼ି ହେଉଛନ୍ତି ଜିଲ୍ଲାର। ଆଜ୍ଞା, ଆପଣ ମଧ୍ୟ ଧର୍ମ ଅଧର୍ମକୁ ନେଇ ଅନେକ ସମୟରେ ସାମାଜିକ କାର୍ଯ୍ୟ କରୁଛନ୍ତି, କୁନି କୁନି ପିଲାମାନଙ୍କ ପାଇଁ ଆଜିର ଯେଉଁ ପବିତ୍ର ଦିନଟିରେ ଆପଣ କ'ଣ କହିବେ? ଆମର ଗୀତାର ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁଥାନମ ଧର୍ମସ୍ୟ ତଦାତ୍ମନମ ସୁଜାମ୍ୟମ ପରିତ୍ରାଣାୟ ସାଧୁନଂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଯେଉଁ ଉକ୍ତି, ଏହି ଭାରତବର୍ଷ ଜମ୍ବୁଦ୍ୱୀପରେ ଅବସ୍ଥିତ ଏହି ଭାରତବର୍ଷରେ ମୁନି ଋଷିଠୁ ଆରମ୍ଭ କରି ଦେବତାମାନେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ଆମର 24 ଅବତାର ଭିତରୁ ଆମେ 10 ଅବତାର ହାରାହାରି ପ୍ରାୟ ପ୍ରାଧାନ୍ୟ ଦେଇଥାଉ, ସେଇଥିରୁ କୃଷ୍ଣ ଅବତାର। ଆଜି ସେ ଜନ୍ମାଷ୍ଟମୀ, କଂସ ଦୁରାଚାରୀ କଂସର ତାର ଯେଉଁ ପ୍ରାଦୁର୍ଭାବକୁ ଦୂରୀଭୂତ କରିବା ପାଇଁ ଭଗବାନ ନିରାକାରରୁ ନର ଆକାରରେ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିଛନ୍ତି, ଏବଂ ସେଇ ଭଗବାନ କୃଷ୍ଣ କଂସକୁ ବିନାଶ କରିଛନ୍ତି ଏବଂ ଅନେକ ଅସୁରମାନଙ୍କୁ ବିନାଶ କରି ଧର୍ମ ସ୍ଥାପନା କରିଛନ୍ତି। ଏହା ଆମର ହିନ୍ଦୁ ଧର୍ମର ଗୋଟିଏ ପବିତ୍ର ଦିନ। ଆଉ ଆମର ଏଇ ଯେଉଁ ଶିଶୁ ମନ୍ଦିର ମାଧ୍ୟମରେ, ଶିଶୁ ମନ୍ଦିରରେ ପ୍ରତ୍ୟେକ ରକ୍ଷାବନ୍ଧନ, ଗୁରୁ ପୂର୍ଣ୍ଣିମା, ଆମର ଯେଉଁ ଗୁରୁ ଦିବସ, ଶିଶୁ ଦିବସ ଏବଂ ଅନେକ କାର୍ଯ୍ୟକ୍ରମ, ଆଜି ମଧ୍ୟ ଏହି ଜନ୍ମାଷ୍ଟମୀରେ ରାଧା କୃଷ୍ଣ ଏଇମାନଙ୍କର ରୂପରେ ତାଙ୍କର ମାଆମାନେ ବାପାମାନେ ସଜେଇଛନ୍ତି ଗୁରୁମାନଙ୍କର ନିର୍ଦ୍ଦେଶରେ। ସେଇମାନେ ଆଜି ଆସି ଆମର ସ୍କୁଲର ଗୌରବ ବୃଦ୍ଧି କରୁଛନ୍ତି। ପ୍ରତିବର୍ଷ ଏଇଭଳି ମଧ୍ୟ କାର୍ଯ୍ୟକ୍ରମ ହୁଏ, ପ୍ରତିବର୍ଷ ଏଇଭଳି ମଧ୍ୟ ହେଉଥିବ। ଏ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, କାହିଁକିନା ରହିଛି ତୁଳସୀ କ୍ଷେତ୍ର, ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଯେଉଁ ରହିଛି ତ୍ରିଲୋଚନପୁରର ଶିଶୁ ମନ୍ଦିରର ଯେଉଁ ରହିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ କିଭଳି ଭାବେ ନିଜର ବେଶ ପୋଷାକ କିଭଳି ଭାବେ ରହିଛି ଏବଂ ପ୍ରଭୁ କୃଷ୍ଣ, ପ୍ରଭୁ ବଳଦେବ ଜୀଉ ଏବଂ କଂସଦେବ ସମସ୍ତଙ୍କର ଯେଉଁ ରହିଛି ଚିତ୍ର, ସମସ୍ତେ କିଭଳି ଭାବେ ଖୁସି ବ୍ୟକ୍ତ କରୁଛନ୍ତି। ଆମ ସହିତ ସରପଞ୍ଚ ମ୍ୟାଡ଼ାମ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମାଜରେ କିଭଳି ଭାବେ ଯେଉଁ କୁସଂସ୍କାର ଚାଲିଛି, ଏ ପିଲାମାନେ କୁନି କୁନି ପିଲାମାନେ ନିଶ୍ଚିନ୍ତ ଭାବେ ଯେଉଁ କୃଷ୍ଣ ସୁଧାମା ଯେଉଁ ଭକ୍ତି ପ୍ରେମ ଥିଲା, ଯେଉଁ ଭଲ ପାଇବା ଥିଲା, ସେ ସମାଜରେ ଆଜି ରହୁଛି କି? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମ ସମାଜ ସଂସ୍କୃତି, ଆମର ସନାତନ ଧର୍ମ ଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଇଂରେଜମାନେ ଆସି ଆମକୁ ସ୍ୱାଧୀନତା ହରାଇଥିଲେ ଆମେମାନେ, ସେତେବେଳେ ଆମର ଏଇ କୁସଂସ୍କାର ସେତେବେଳୁ ପଶି ରହିଯାଇଛେ। ଏହାକୁ ଦେଖିକି ଯେଉଁମାନେ ଆମ ଦେଶର ଭବିଷ୍ୟତ ନିର୍ଦ୍ଧାରକ, ସେମାନେ ଦେଖିଲେ ତାଙ୍କୁ ବହୁତ କଷ୍ଟ ହେଇଥିଲା ଏଇ ଯେଉଁ କୁସଂସ୍କାର ପାଇଁ। ଆମେ ଆଧୁନିକ ନାମରେ କୁସଂସ୍କାରକୁ ଯେତେବେଳେ ଆପଣାଇ ନେଇଥିଲେ, ସେତେବେଳେ ସଦାଶିବ ଗୋଲୱାଲକର ଜୀ ଗୁରୁଜୀ ସେ ସାମାଜିକ ସଂସ୍କାର ପାଇଁ ଏଇ ଶିଶୁ ମନ୍ଦିର ଗୁଡ଼ିକ ପ୍ରତିଷ୍ଠା କରିଥିଲେ। ଆମ ଭାରତ କେମିତି ଆର୍ଯ୍ୟ ସନାତନ ଦେବୀ ଦେବତା ଧର୍ମ, ତାକୁ କେମିତି ଏ ପିଲାମାନଙ୍କ ଭିତରେ ଦିବ୍ୟ ଚରିତ୍ର ଦେବଗୁଣ ଜାଗ୍ରତ ହେବ, ଶିଶୁ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏବଂ ସେ ଶିଶୁ ମନ୍ଦିର ସମସ୍ତ ପର୍ବପର୍ବାଣି ମାଧ୍ୟମରେ ସେହି ଆର୍ଯ୍ୟ ସନାତନ ଦିବ୍ୟ ଧର୍ମକୁ ଜାଗ୍ରତ କରୁଛି। ପ୍ରତିବର୍ଷ ପିଲାମାନଙ୍କ ମଧ୍ୟରେ ଦିବ୍ୟତା ଭାବ ଜାଗ୍ରତ କରୁଛି। ସେମାନେ କେମିତି ଦିବ୍ୟ ଭାବରେ ହେବେ ଏବଂ ଆମ ଭାରତ ଭୂମି ଦିବ୍ୟ ଭୂମି ହେବ, ଏହା ହିଁ ଏହାର ମୂଳ ଲକ୍ଷ୍ୟ ଥିଲା।
तबे आम भारत बर्षर संस्कृति परंपरा ऐतिह्य को उज्जीवित करने आज दिन टी रही पवित्र दिन ये पवित्र दिन राज्यर कोण अनुकोण होगा देशर कोण अनुकोण सबुठ प्रभु श्रीकृष्ण जन्माष्टमी जो पूजा अर्चना चली समस्ते खुशी व्यक्त करूँ जहाँ आपको आम ताजा चित्र देखा कि भाव कुनि कुनि पिलामानंकर जो रही वेशभूषा रही प्रभु कृष्ण हूँ सुदामा हूँ से राधा माँ कथा कह प्रकार कह जे रही समस्त समस्त किभली भावे उत्साहित अच्छा खुशी व्यक्त करें आज ये कार्यक्रम देखा दर्शक बंधु आपण मैंने देखुले आम आशा रखा ये जो संस्कार रही जो संस्कार रही परंपरा रही परंपरा बार मस तेर पर्वर कथा कह तुलसी क्षेत्र कथा कह तेबे एठिकार जो संस्कृति परंपरा तेबे यही जो त्रिलोचन शिशु मंदिर छात्र छात्री मान द्वारा समाज को प्रेरणा जोगाउची तेबे आम आशा रखा ए विद्यालय आहुरी कामना करिबा एवं ये छात्र छात्री मानकर कामना करिबा आगामी दिन में छात्र छात्री समाज पई गोटे सुसंगठित हुवंतु एवं ए जो कार्यकर्ता मान अछंती गुरुजी एवं अछंती गुरु मांकर प्रेरणा को नहीं समाज रे बंचिबा सिखंतु बढ़ंतु एवं आहुरी आगो को जांतु एति कामना करिबा। केन्द्रापड़ा कैमरा पर्सन सरोज के सह प्रभात लंका अर्गस न्यूज़।